ନମସ୍କାର ସାଙ୍ଗମାନେ, ସୌଭାଗ୍ୟଲକ୍ଷ୍ମୀ ଗାର୍ଡେନିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଛାତ ଉପରକୁ ଆସିଥିଲି, ଦେଖିଲା ବେଳକୁ ମୋର ବହୁତ ସାରା ଗଛରେ ଘାସ ମାଡ଼ିଗଲାଣି। ଦେଖନ୍ତୁ ତ କେତେ ସାରା ଘାସ ହେଇଯାଇଛି। ଆଉ ଘାସ ହେଲେ ନା ଗଛ ଗୁଡ଼ାକରେ ଖାଲି ପୋକ ଲାଗିଯିବେ, ଜମା ଗଛ ଗୁଡ଼ାକରେ ଭଲ ଫୁଲ ହେବନି। ତେଣୁ ମୁଁ ଭାବିଲି ଚାଲ ଘାସ ଗୁଡ଼ାକ ଉପାଡ଼ିକିରି ନିହାତି ସଫା କରିବା ଦରକାର। ସେଥିପାଇଁ କି ଘାସ ଉପାଡ଼ିବା କାମ ସକାଳୁ ସକାଳୁ ଆରମ୍ଭ କରିଦେଇଛି। ଦେଖିଲେ ଘାସ ଉପାଡ଼ୁ ଉପାଡ଼ୁ ଏଇ ଗଛଟା ବି ଉପୁଡ଼ିଗଲା। କେତେ ସୁନ୍ଦର ଫୁଲ ହେଇଥିଲା, ଯା ଉପୁଡ଼ିଗଲା। କିଛି କଥା ନାହିଁ, ଏଇ ଗଛକୁ ସାଙ୍ଗେ ସାଙ୍ଗେ ପୋତି ଦେଲେ ବି ଇଏ ବଞ୍ଚିଯିବ ଆଜ୍ଞା। ଟେବୁଲ ଗୋଲାପ ଗଛ ନା, ବଞ୍ଚିଯିବ, କିଛି କଥା ନାହିଁ। ଦେଖନ୍ତୁ ଏଇଟା ବି ବଢ଼ି ଯାଇଥିଲା, ମୁଁ ତାକୁ ଏଇଠୁ ଭାଙ୍ଗିଦେଲି, ଭାଙ୍ଗି ଦେଇକିରି ଏବେ ପୋତି ଦଉଛି। ଦେଖନ୍ତୁ ଏଇଠି ଆହୁରି ବି ଶାଗ ଗଛ, ଏମିତି ସବୁ ବହୁତ ସାରା ଗଛ ହେଇଯାଇଛି, ଅନାବନା ଗଛ, ତାକୁ ସବୁ ଉପାଡ଼ିଦେଲି, ସଫା କରିଦେଲି। ଆହୁରି ବି ଦେଖନ୍ତୁ ଏଠି କେତେ ସାରା ସବୁ ଅନାବନା ଗଛ ହେଇଯାଇଛି, ତାକୁ ବି ଉପାଡ଼ିକି ସଫା କରିଦେବି। ତାପରେ ମୋ ଗଛ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ବଢ଼ିବ। ଦେଖନ୍ତୁ କେତେ ସାରା ଘାସ ହେଇଯାଇଛି। ଗଛ ଗୁଡ଼ାକ ଯଦି ଯତ୍ନ ନ ନେବା ନା, ତାହେଲେ ଗଛ ଗୁଡ଼ାକ ଆଉ ଭଲ ଫୁଲ ହବନି। ଦେଖନ୍ତୁ କେତେ ସାରା ଘାସ। ଧନ୍ୟବାଦ।